ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ମାନସକୁ ଝୁରୁଛନ୍ତି ପରିବାର ଲୋକେ। ମା ଖୋଜୁଛି ପୁଅକୁ, ସ୍ତ୍ରୀ ଖୋଜୁଛି ତାର ସ୍ୱାମୀକୁ, ଆଉ କୁନି ପୁଅଟି ଖୋଜୁଛି ତାର ବାପକୁ। କିଏ ଦେବ ମାନସଙ୍କ ପରିବାରକୁ ନ୍ୟାୟ? ସତରେ କ'ଣ ଦୋଷୀକୁ ଦଣ୍ଡ ମିଳିବ ଆଉ ମାନସଙ୍କ ପରିବାରକୁ ନ୍ୟାୟ ମିଳିବ? କିନ୍ତୁ ସବୁ ପରେ କ'ଣ ଏଇ ଘା ଶୁଖିଯିବ? ଜଣେ ମା କ'ଣ ତା ପୁଅକୁ ଭୁଲିପାରିବ? ଆଉ ସାତ ଜନ୍ମକୁ ସାଥୀ ହୋଇଥିବା ସ୍ତ୍ରୀ କ'ଣ ତା ନିଜ ସ୍ୱାମୀକୁ ଭୁଲିପାରିବ? ଆଉ କୋଳରେ କୁନି ପୁଅ, ପୁଅଟି ବାପକୁ ଝୁରୁଛି, କିଛି ନିଷ୍ପାପ ଶିଶୁ ସିଏ, କିଛି ବି ନ ଜାଣିବା ଆଗରୁ ଚାଲିଯାଇଛି ତାର ବାପ। ଅତି ନିର୍ମମ ଭାବେ ପିଟି ପିଟି ମାନସ ସ୍ୱାଇଁଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ ବା ଶର୍ମିଷ୍ଠା। ଆଉ ଏବେ ନ୍ୟାୟ ମାଗୁଛି ମା, ସ୍ତ୍ରୀ ଆଉ କୁନି ପୁଅ। କ'ଣ ସତରେ ଏହି ସରକାର ନ୍ୟାୟ ଦେବେ ମାନସଙ୍କ ପରିବାରକୁ, ନା ବଡ଼ବଡ଼ିଆଙ୍କ ଚାପରେ ଚାପିଯିବ ମାନସ ହତ୍ୟାର ଅସଲ ଦୋଷୀ ଶର୍ମିଷ୍ଠା? ଆଉ ମାଆର କାନ୍ଦ ଧନ ତୁ ଫେରିଆ ସେମିତି ହିଁ ରହିଯିବ, ନା ମିଳିବ ନ୍ୟାୟ? ନିଶ୍ଚିତ ଭାବରେ ଆକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ରହିଛି, କ'ଣ ହେବ ମାନସ ସ୍ୱାଇଁ ହତ୍ୟା ମାମଲାର? ଯେଉଁ ଶର୍ମିଷ୍ଠାଙ୍କର କଥା ରହିଛି, ଶର୍ମିଷ୍ଠାଙ୍କୁ ମିଳିବ କି, କେଉଁ ଦଣ୍ଡ ମିଳିବ, ଆଉ କେବେ ମାନସଙ୍କ ପରିବାରକୁ ନ୍ୟାୟ ମିଳିବ?